Jesus the prophet. This is Brother Raj with Victory 180. ଭାବବାଦୀ ଯୀଶୁ ମୋ ଭାଇ ରାଜ ବିଜୟ 180 ସହିତ The Bible says, long ago, at many times and in many ways, God spoke to our fathers by the prophets. But in these last days, He has spoken to us by His Son, whom He appointed the heir of all things, through whom also He created the world. ବାଇବେଲ କହେ ଈଶ୍ୱର ପୁରା କାଳରେ ବିଭିନ୍ନ ଭାବରେ ଓ ବିଭିନ୍ନ ପ୍ରକାର ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କ କଥା କହି ଏ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କ କଥା କହିଅଛନ୍ତି ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଷୟ ସୃଷ୍ଟି କଲେ All the Old Testament prophets pointed to Jesus Christ, who will be the ultimate prophet whom God wanted to send. ସମସ୍ତ ପୁରାତନ ଭାବବାଦୀ ମାନେ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କହୁଥିଲେ ଯେ ସେ ଆଗାମୀ ଦିନମାନଙ୍କରେ ଏକ ପ୍ରକାର ଭାବବାଦୀ ହେବେ ଯାହା ପ୍ରଭୁ ତାଙ୍କୁ ପଠେଇବେ Jesus would manifest the love of God and reveal God's plan of redemption. ଯୀଶୁ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବେ ଆଉ ଈଶ୍ୱରଙ୍କର ପ୍ରେମର ଯୋଜନାକୁ ପ୍ରକାଶ କରିବେ ଉଦ୍ଧାରର ଯୋଜନାକୁ ପ୍ରକାଶ କରିବେ Jesus was unique because he was both the subject of the prophecy and the object of the prophecy. ଯୀଶୁ ସ୍ୱତନ୍ତ୍ର ଥିଲେ କାରଣ ସେ ଭାବବାଦୀର ବିଷୟବସ୍ତୁ ସ୍ୱୟଂ ଥିଲେ ଆଉ ଭାବବାଦୀ ବିଷୟକୁ ସେ ପ୍ରଚାର କରୁଥିଲେ The subject of the prophecy is Jesus himself. ଭାବବାଦୀର ମୂଳ ବିଷୟ ଯୀଶୁଖ୍ରୀଷ୍ଟ ସ୍ୱୟଂ ଥିଲେ The great prophet Moses told his people that God would raise a great prophet like him in the future. ମହାନ ଭବିଷ୍ୟତ ବକ୍ତା ମୋଶା କହିଲେ ଯେ ପରମେଶ୍ୱର ଆଗାମୀ ଦିନମାନଙ୍କରେ ଏକ ମହାନ ଭବିଷ୍ୟତ ବକ୍ତା ଉତ୍ଥାପନ କରିବେ ଯୀଶୁଙ୍କୁ Moses was a unique prophet because God allowed him to be the mediator of the covenant that was established in Mount Sinai. ମୋଶା ଜଣେ ସ୍ୱତନ୍ତ୍ର ଭାବବାଦୀ ଥିଲେ ଯେହେତୁ ସିନେୟ ପର୍ବତରେ ଯେଉଁ ନିୟମ ସ୍ଥାପନ କରାଯାଇଥିଲା ତାର ସେ ମଧ୍ୟବର୍ତ୍ତୀ ଥିଲେ But Jesus became the perfect prophet mediator of the everlasting covenant that comes with better promises. ଆଉ ଉତ୍ତମ ପ୍ରତିଜ୍ଞା ନେଇ ଆସିଥିବା ସେହି ପ୍ରତିଜ୍ଞାକୁ ଭାବବାଦୀ ଯୀଶୁ ସ୍ୱୟଂ ଯୀଶୁ ନିଜେ ଭାବବାଦୀ ହୋଇପାରିଥିଲେ As the mediator of this promise of this covenant, he has shed his own blood and purchased our redemption. ସେହି ମହାନ ବିଷୟକୁ ନେଇ ପରମେଶ୍ୱର ଆମମାନଙ୍କ ନିମନ୍ତେ ତାଙ୍କୁ ପଠେଇ ତାଙ୍କୁ ତାଙ୍କ ରକ୍ତ ଦ୍ୱାରା ଆମକୁ କ୍ରୟ କଲେ Thus Jesus became the object of the prophecy also. ଆଉ ସେହି ପ୍ରକାର ଭାବରେ ଯୀଶୁ ମଧ୍ୟ ସେହି ଭାବବାଣୀର ସମସ୍ତ ମୂଳ ବିଷୟ ପାଲଟିଲେ